Hello guys, welcome to my long vlog। ତ ଏଠି ଆମେ ବାହାରିକି ରେଡ଼ି ଫେଡ଼ି ହେଇ ଗାଡ଼ିରେ ବସି ଯାଇଥିଲୁ ସମସ୍ତେ। ଆମେ କୁଆଡ଼େ ଯାଉଛୁ ଜାଣିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆମେ ଗାଡ଼ିରେ ବସି ଚାଲିଲୁ ଆଉ ବାଟରେ ବହୁତ ବୋଲବମ୍ ଯାତ୍ରା ହେଉଥିଲା, ଦେଖିପାରୁଥିବେ। ମୋତେ ଶ୍ରାବଣ ମାସ ଏଥିପାଇଁ ଭଲ ଲାଗେ, କାରଣ ବର୍ଷା ହୁଏ ଆଉ ଏଇ ବୋଲବମ୍ ଯାତ୍ରା ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ସେଠି ଗୋଟେ ହନୁମାନ ମନ୍ଦିରରେ ସେମାନେ ଖାଇବା ପିଇବାର ବ୍ୟବସ୍ଥା କରିଥିଲେ, ଖାଉଥିଲେ। ତ ଆମେ ବାହାରି ପଡ଼ିଥିଲୁ। ଏଠି ବାଟରେ ଗୋଟେ ପୋଲ ପଡ଼ିଥିଲା, ଦେଖିପାରୁଥିବେ। ତାପରେ ଆମେ ସେପଟ ସାଇଡ଼୍ରେ ପଟେ ପଳେଇଲୁ। ଆଉ ବହୁତ ବି ପାଣି ହେଇଯାଇଛି ଏବେ, ଯେଉଁ ବଢ଼ି ପାଣି ଆସିଥିବାରୁ ବହୁତ ପାଣି ହେଇଯାଇଛି ଦୋକାନ ବଜାରରେ। ଆପଣମାନେ ତ ଭିଡ଼ିଓ ଦେଖୁଥିବେ, ଜାଣୁଥିବେ। ଆଉ ବହୁତ ପରିମାଣରେ ହିଁ ପାଣି ହେଇଯାଇଛି ଆଉ ରୋଡ଼କୁ ମଧ୍ୟ ପଳେଇ ଆସିଥିଲା ପାଣି। ଏବେ ଟିକେ ପାଣି ଛାଡ଼ିଛି। ଆଉ ଏବେ ଜାଣିପାରୁଥିବେ ଆମେ ଏବେ କୁଆଡ଼େ ହିଁ ଆସିଛୁ। ଆମେ ମାଆଙ୍କ ପାଖକୁ ଆସିଛୁ, ମାନେ ଘଟଗାଁ ହିଁ ଆସିଛୁ। ଏଠି ସବୁ ଆମେ ଫଟୋ ଫଟୋ ଉଠାଉଥିଲୁ। ଫଟୋ ଫଟୋ ଉଠାଇ ସାରିଲା ଭିତରେ ଦେଖିପାରୁଥିବେ, ମନ୍ଦିର ଆମେ ଯିବା ଭିତରେ ବହୁତ ଫାଙ୍କା ଫାଙ୍କା ଥିଲା। ତାପରେ ଆମର ପୂଜା ସରିଲା ପରେ ମନ୍ଦିର ଏତେ ପ୍ରକାର ବହୁତ ଭିଡ଼ ହେଇଯାଇଥିଲା, ପ୍ରବଳ ମାତ୍ରାରେ ଭିଡ଼ ହେଇଯାଇଥିଲା। ଆଉ ସେଠି ଦିଦିମାନେ ଫଟୋ ଉଠାଉଥିଲା, ଦେଇ ତାର ଫଟୋ ଉଠାଉଥିଲା। ଆଉ ଏଠି ମୁଁ ମୋ ନିଜ ଫେସ୍ ଦେଖେଇ ଟିକେ ଷ୍ଟାଇଲ୍ ମାରୁଥିଲି। ସେପଟରେ ବି ଗୋଟେ ହର ପାର୍ବତୀର ମୂର୍ତ୍ତି ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ମନ୍ଦିରଟା। ସେପଟ ମନ୍ଦିରର ଭିଡ଼ିଓ ହିଁ ମୁଁ କରିନି। ଆଉ ଏପଟରେ ବୋଉ ଦିଦି ହେରିକା କ'ଣ କଥା ହେଉଥିଲେ। ତାପରେ ଦେଖିପାରୁଥିବେ ମନ୍ଦିରର ଭ୍ୟୁଜ୍। ଆଉ ଏଇ ଟାଇମ୍ରେ ମନ୍ଦିର ହିଁ ବହୁତ ହି ବଢ଼ିଆ ଦେଖାହେଉଥିଲା, ବହୁତ। ଆଉ ଏଇ ଟାଇମ୍ରେ ଯିବେ, ନିଜକୁ ଶାନ୍ତି ମିଳିବ ଟିକେ, କାରଣ ଏଇ ଟାଇମ୍ରେ ବେଶୀ ଗରମ ହେବାର ନାହିଁ, ବେଶୀ ଶୀତ ହେବାର ନାହିଁ, ବହୁତ ହିଁ ବଢ଼ିଆ ଲାଗେ। ତ ଆମେ ତ ବହୁତ ଏନ୍ଜୟ କଲୁ। ତାପରେ ଆମେ ଆସିଯାଇଥିଲୁ ଗୁଣ୍ଡିଚା ଘାଇ। ଦେଖିପାରୁଥିବେ ସେଠି ମାନେ ଝରଣାର ସାଉଣ୍ଡ ଆପଣମାନେ ନିଜେ ହିଁ ଶୁଣନ୍ତୁ। ଆଉ ଏଠି ଏତେ ମାନେ ବହୁତ ଝରଣା ଥିଲା। ଆଉ କହନ୍ତି ପାହାଡ଼ ପାଖରେ ବର୍ଷା ଛାଡ଼େ ନା, ଆଉ ଏଠି ବର୍ଷା ବି ହେଉଥିଲା। ଆଉ ମୁଁ ଏଠି କ'ଣ ଗୋଟେ ଭିଡ଼ିଓ ବନାଉଥିଲି, ତାକୁ ବି ରଖିଦେଇଛି, ଜାଣିନି। ତାପରେ ଏଠି ଆମେ ପଳେଇ ଆସିଥିଲୁ ହୋଟେଲକୁ ଗୋଟେ ଖାଇବା ପାଇଁ। ଏଇ ହୋଟେଲରେ ବିନା ପିଆଜ ରସୁଣର ସବୁ, ଦେଖିପାରୁଥିବେ। ଆଉ ଏଠି ମୋ ବୋଉ ମାନେ, ବୋଉ ଦିଦିମାନେ ବସିଛନ୍ତି ଆଉ ମୁଁ ଏପଟରେ ବସିଥିଲି। ଆମେ ଦୁଇ ତିନି ଭଉଣୀ ମୁଁ ବସିଥିଲୁ ଏପଟରେ। ଆଉ ଏଠିର ଖାଇବା ସବୁ ବହୁତ ୟାମି ଥିଲା। ଆଉ ଆମେ ଝରଣା ପାଖରୁ ଏଥିପାଇଁ ପଳେଇ ଆସିଲୁ କି ସେଠି ବର୍ଷା ହେଲା, ବହୁତ କମ୍ ଟାଇମ୍ରେ ପଳେଇ ଆସିଲୁ। ତାର ଖାଇବା ବଢ଼ା ହେଇଯାଇଥିଲା, ଆମେ ସେଠୁ ଖାଇ ଦେଇଥିଲୁ। ଆଉ ଖାଇବା କେତେ ୟାମି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ, ଆଉ ମୋତେ କିଛି ବେଶୀ କହିବା ପଡ଼ିବନି, ଦେଖୁଥିବେ। ତାପରେ ଏଠି ମୁଁ କେତେ ଷ୍ଟାଇଲ୍ ମାରି ଖାଉଛି, କାରଣ ମୋର ଗୋଟେ ସର୍ଟ ଭିଡ଼ିଓ ନେବାର ଥିଲା। ତ ମୁଁ ସେଠି ଭିଡ଼ିଓ ବନାଇବା ପାଇଁ ହିଁ ଏଠି ଖାଉଥିଲି। ତ ଦେଖିପାରୁଥିବେ, ସବୁ ଜିନିଷ ହିଁ ବଢ଼ିଆ ଲାଗୁଥିଲା। କେବଳ ମୋତେ ଯେହେତୁ ଖଟା ଭଲ ଲାଗେନି, ତ ମୁଁ ଖାଇଲି ନା। ମୋତେ ମିଠା ଖଟା ବିଲକୁଲ ପସନ୍ଦ ନୁହଁ, ସେଥିପାଇଁ ମୁଁ ଖାଇଲି ନା, ନହେଲେ ଆଉ ସବୁ ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଦେଖିପାରୁଥିବେ, ଆଉ ଏଠି ମୋ ଦେଇ ବି ଖାଉଥିଲା। ଆଉ ତାପରେ ପାମ୍ପଡ଼ ବି ଆମେ ମଗେଇ ଦେଇଥିଲୁ। ପାମ୍ପଡ଼କୁ ବି ମୁଁ ଷ୍ଟାଇଲ୍ ମାରି ଖାଉଛି, ତାକୁ ବି ଭିଡ଼ିଓ ବନେଇ ଦେଇଛି। ମୁଁ ଭିଡ଼ିଓର ପାଗିଳି ହେଇଯାଇଛି ଯେବେଠୁ ୟୁଟ୍ୟୁବ୍ ଆରମ୍ଭ କରିଛି। ତାପରେ ଖାଇ ପିଇ ଆମେ ସବୁ ବଢ଼ିଆ ସେ ଆରାମସେ ଖାଇ ପିଇକି ବାହାରେ ପଳେଇ ଆସିଲୁ। ତାପରେ ଏଠି ପୁଅ ଆଇସ୍କ୍ରିମ୍ ଖାଉଥିଲା, ମୁଁ ବି ଟିକେ ଖାଇଦେଲି। ରାତି ହେଇଯାଇଥିଲା, ପଳେଇ ଯାଇଥିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ। ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।